ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତିଯାଏ। ଦିନେ କୁକୁଡ଼ା ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ବୋଲି ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କିନ୍ତୁ କୁକୁଡ଼ା ବିଲୁଆର ଚାଲାକି ବୁଝିପାରିଲା। ଆଉ କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ାକୁ ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ଆଜିର କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।